ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଟିପ୍ସ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଭୁବନେଶ୍ୱରରେ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ପୁରା ମାଗଣା ଆବେଦନ କରିବେ, ସବୁ ଜିଲ୍ଲାର ପିଲାମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୁରା ସିଧାସଳଖ ନିଯୁକ୍ତି ରହିଛି, ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହିଛି, ନିଯୁକ୍ତି ରହିଛି, ଏଇଟା GEC ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର। ତ ଆପଣମାନେ ସମସ୍ତେ ଜାଣିଥିବେ ସେଇଠି ବହୁତ ସାରା ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ପ୍ରଥମ ପଦବୀ ରହିଛି ଷ୍ଟୁଡେଣ୍ଟ ୱେଲଫେୟାର ଅଫିସର ପାଇଁ, ତା'ପରେ ଲେଡ଼ିଜ୍ ହଷ୍ଟେଲ ମାରଥନ୍ ପାଇଁ, ଫାର୍ମାସିଷ୍ଟ ପାଇଁ ରହିଛି, ହଷ୍ଟେଲ କେୟାର ଟେକର ପାଇଁ ରହିଛି, ମେସ୍ ସୁପରଭାଇଜର ପାଇଁ ରହିଛି, ତା'ପରେ ଡାଇନିଂ ହଲ୍ ସୁପରଭାଇଜର ପାଇଁ ରହିଛି, ଷ୍ଟୋର କିପର ପାଇଁ ମଧ୍ୟ ରହିଛି। ଦେଖନ୍ତୁ ଏହା ଯେଉଁ ଷ୍ଟୋର କିପର, ଡାଇନିଂ ହଲ୍ ସୁପରଭାଇଜର, ମେସ୍ ସୁପରଭାଇଜର, ହଷ୍ଟେଲ କେୟାର ଟେକର, ଏଗୁଡ଼ା ସବୁ ଦଶମ ପାସ୍ ଯଦି ଆପଣମାନେ କରିଛନ୍ତି ମିନିମମ୍ ଦଶମ ପାସ୍, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତ କିପରି ଆବେଦନ କରିବେ ଦେଖନ୍ତୁ। ସେଲି ଇଜ୍ ଦ ବେଷ୍ଟ ଇନ୍ ଦ ମାର୍କେଟ, ମାନେ ସେଲି ଆପଣଙ୍କୁ ଭଲ ମିଳିବ, ମାର୍କେଟ ହିସାବରେ ଭଲ ସେଲି ମିଳିବ। ତା ସହିତ PF, EPF, ESI ଏଗୁଡ଼ା ସବୁ ଭଲ ମିଳିବ। ତା ସହିତ ଆନୁଆଲ୍ ଇନକ୍ରିମେଣ୍ଟ ମଧ୍ୟ ରହିଛି, ବର୍ଷକୁ ବର୍ଷ ଆପଣଙ୍କ ଦରମା ବଢ଼ିବ। ତ ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡ଼େଟ୍ ଆଡ଼ଭାଇସ୍ ଟୁ ଆପ୍ଲାଏ ଦେୟାର CV ବା ଇମେଲ୍ ଟୁ ଆପଏଣ୍ଟମେଣ୍ଟ @GEC.edu ୱିଥିନ୍ 7 days। ତ ଆଜିଠାରୁ 7 ଦିନ ଭିତରେ ଆପଣଙ୍କର CV ବା ଆପଣଙ୍କର ବାୟୋଡାଟା ଫର୍ମ, ଆପଣଙ୍କର ରିଜ୍ୟୁମ୍, ସେଇଟାକୁ ଆପଣ ଏଇ ଯେଉଁ ତଳେ ଯେଉଁ ଇମେଲ୍ ID ଦେଇଛି, ଏହି ଇମେଲ୍ ଆଇଡ଼ିରେ ଆପଣଙ୍କ ଇମେଲ୍ ଆଇଡ଼ିରୁ ପଠାଇ ଦିଅନ୍ତୁ। ଆଉ ସବଜେକ୍ଟରେ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ନାଁ ଆପଣମାନେ ଲେଖିନେବେ, ଲେଖିକି ଆବେଦନ କରିଦିଅନ୍ତୁ। ତା'ପରେ ଆସିବା ଆପଣଙ୍କୁ କଣ୍ଟାକ୍ଟ କରିବେ ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କ ମେଲ୍ ଥ୍ରୋରେ ହେଉ ବା କଲ୍ ଥ୍ରୋରେ ହେଉ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣମାନଙ୍କୁ ଆପଣଙ୍କ ରିଜ୍ୟୁମ୍ ଫାଷ୍ଟ ଇମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ ସମସ୍ତେ। ଓକେ, ତ ପୁରା ଫ୍ରି, ପୁରା ମାଗଣା ଆବେଦନ, ସମସ୍ତେ ବି ପଦବୀ ପାଇଁ ଆବେଦନ କରିପାରିବେ। ଯଦି 18 ବର୍ଷ ହୋଇଯାଇଛି ତାହେଲେ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ଡିଫେନ୍ସ ବା NGO କ୍ଷେତ୍ରରେ ଯଦି କିଛି ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା, ସାଙ୍ଗେ ସାଙ୍ଗେ ଆପଣଙ୍କର ନିଯୁକ୍ତି ହୋଇଯିବ, ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ତ ଏ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ସାରା ପିଲାମାନେ ଅଛନ୍ତି, କିଏ ଦଶମ, +2, +3 ପଢ଼ିକି ବି ଅଛନ୍ତି, ଚାକିରି ପାଇନାହାନ୍ତି, ସେମାନେ ଏ ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ପୁରା ମାଗଣା ଆବେଦନ, ନିଜେ ନିଜର CV କି ବା ରିଜ୍ୟୁମ୍ ବା ବାୟୋଡାଟା ଫର୍ମ ଯାହା ବି ଅଛି ଆପଣଙ୍କର, ସେଇଟା ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କ ଇମେଲ୍ ଆଇଡ଼ିରୁ ପଠାଇ ଦିଅନ୍ତୁ। ଓକେ, ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଏହା ଲିଙ୍କ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ, କାରଣ ଆପଣ ଡିଟେଲ୍ସ ଆଉ ଥରେ ପଢ଼ିନେବେ। ଯଦି ମନରେ କୌଣସି କନଫ୍ୟୁଜନ୍ ରୁହେ ତାହେଲେ ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।